ଗୁଣ୍ଡିଚା ଗାଁର 57 ବର୍ଷିଆ ସାଂଖି ମାଝି, ଦିବ୍ୟାଙ୍ଗ ପୁଅ ଅଶୋକ ଏବଂ ଝିଅ ଆରତୀଙ୍କୁ ନେଇ ତାଙ୍କ ପରିବାର। ସ୍ୱାମୀ ମଦନ ମାଝି ଆଜିକୁ 3 ବର୍ଷ ହେବ ହୃଦଘାତରେ ମୃତ୍ୟୁବରଣ କଲେଣି। ହେଲେ ଏଯାଏ ପତ୍ନୀ ସାଂଖି ମାଝିଙ୍କୁ ବିଧବା ଭତ୍ତା କି ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଲା ନାହିଁ। 2 ପିଲାଙ୍କୁ ନେଇ ଭଙ୍ଗା ଝାଟିମାଟି କୁଡ଼ିଆରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ସାଂଖି ମୂଲ ମଜୁରୀ କରି ପିଲାମାନଙ୍କ ପେଟକୁ ଦାନା ଦିଅନ୍ତି। ଯେଉଁଦିନ ମୂଲ ଲାଗିବାକୁ ନ ଯାଆନ୍ତି ସେଇଦିନ ଉପାସରେ ରୁହନ୍ତି ପରିବାର। ସ୍ୱାମୀ ନାହିଁ, ମରି ଯାଇଛି, ଛୁଆ ଚାଲୁ ପାରୁନି, ଘର ଦ୍ୱାର ଭାଙ୍ଗିଲା, ଆମେ କେମିତି ଚଳିଛି କେମିତି ନାହିଁ, ଦିନେ ଖାଇଛି ଦିନେ ନାହିଁ, କାମ କରିକି କ'ଣ ହେଇଛି ଚାଲି ପାରୁନି। ସରକାର ପାଇ କିଛି ସରକାର ଦବ କିଛି ଏଇ ତା ସ୍ୱାମୀ ମରିଯାଇଛି, ତାପରେ ଭତ୍ତା ବି ପାଉନି, ପୁଅର ଭତ୍ତା କାଇଁ ହଉନି, ତାପରେ ତ ଘର ଏଇ ଦୁଆର ଭାଙ୍ଗି ଯାଇଛି, ଜନ୍ମର ତ ଚାଲି ପାରୁନି, ତାର ବାଲେଶ୍ୱର ନେଇଥିଲ ସବୁଦିନ ନେଇଥିଲ, ତାପରେ ତ କାଇଁ ଭଲ ହେଲାନି, ନେଇନି ଥକିଗଲାନି, ପଇସା ପତ୍ର ସଟ, ଖଟିନେ ଖାଇବ ନ ଖଟିନେ ଉପାସ ରହିଲା। ଏତିକିରେ ସରିନାହିଁ ସାଂଖିଙ୍କ ଦୁଃଖ। 9 ବର୍ଷର ପୁଅ ଅଶୋକ ଜନ୍ମରୁ ଦିବ୍ୟାଙ୍ଗ, ନା ସିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲିକି ଯାଇପାରୁଛି, ନା ନିଜ ହାତରେ ଖାଇପାରୁଛି। ଟଙ୍କା ଅଭାବରୁ ଚିକିତ୍ସା କରିବା ସମ୍ଭବ ହେଉନାହିଁ। ଅଶୋକ 70% ଦିବ୍ୟାଙ୍ଗ ହୋଇଥିବା ନେଇ ପ୍ରମାଣପତ୍ର ମିଳିଥିଲେ ମଧ୍ୟ ଏଯାଏଁ ତାଙ୍କୁ ଦିବ୍ୟାଙ୍ଗ ଭତ୍ତାଟିଏ ମିଳିନାହିଁ, ଫଳରେ ଚଳିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର। ସାଂଖି ମାଝି ଜଣେ କହିବାକୁ ଗଲେ ପୁରା ଗରିବ ଲୋକ, ତା ସ୍ୱାମୀ ହୃଦଘାତରେ 3 ବର୍ଷ ଆଗରୁ ଡେଥ୍ ହୋଇଯାଇଛି, ଆଉ ତା'ର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ଆଉ ଆର୍ଥିକ ଅଭାବ ଯୋଗୁଁ ସେ ବି ତା'ର ଗୋଡ଼ଟା ଠିକ୍ କରିପାରୁନି, ଆଉ ସେ ଜଣେ ଗରିବ ହେତୁ ତାକୁ ଇନ୍ଦିରାବାସ ଭତ୍ତା ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ବ୍ଲକ ପାଖରୁ ଆରମ୍ଭ କରି ପଞ୍ଚାୟତ ପାଖରୁ ଆରମ୍ଭ କରି ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି, କିଛି ମିଳିପାରୁନି। ସରକାର ବିଭିନ୍ନ ପ୍ରକାର ତ ଯୋଜନା କରିଛନ୍ତି, କିନ୍ତୁ ଗରିବ ଲୋକଙ୍କ ପାଖରେ ଏ ଗ୍ରାଉଣ୍ଡରେ ତା କାମ କିଛି ହେଉନାହିଁ, କିନ୍ତୁ ସାଂଖି ମାଝି ଯେମିତି ପ୍ରାୟୋରିଟି ଦେଇକି ଏଇଟା କାମ କରାଯାଉ, ତା ଗୋଟେ ଇନ୍ଦିରାବାସ ମିଳୁ ଆଉ ତା'ର କିଛି ଆର୍ଥିକ ସହାୟତା ମିଳୁ ତା ପୁଅ ପାଇଁ। ତାଙ୍କର ଘର ଅସୁବିଧା, ସେ ସ୍ୱାମୀ ମରିଗଲା 3 ବର୍ଷ ପରେ, 3 ବର୍ଷ ପରେ ଏଇ ଛୁଆର ପ୍ରୋବ୍ଲେମ୍ ହେଉଛି ଆଉ, ନା ସବୁଆଡ଼େ ନେଇଥିଲେ ମେଡ଼ିକାଲ, ସେ ତ ସବୁ କେହି କିଛି ବୁଝୁନାହାନ୍ତି ଆଉ, ବିଧବା ଭତ୍ତା ପାଉନାହାନ୍ତି କି ହ୍ୟାଣ୍ଡିକେପ୍ ସେ ଛୁଆ ପାଉନି, ଏଇ ପ୍ରୋବ୍ଲେମ୍ ଆଉ। ହଁ, ଆପ୍ଲାଏ କରିଥିଲେ ସେଟା ବି କିଛି ମିଳୁନି। ଏ ଯେଉଁ ଆପଣ ସାରଡ଼ାଙ୍ଗ କୁଳିପଦାର ସାଂଖି ମାଝି, ସିଏ ୱିଡ଼ୋ ପେନ୍ସନ୍ ପାଇନାହାନ୍ତି, ଆମେ ତାଙ୍କୁ ଯଥାଶୀଘ୍ର ୱିଡ଼ୋ ପେନ୍ସନ୍ ଦେବୁ, ଏବଂ ତାଙ୍କର ଯେଉଁ ପୁଅ ଯିଏକି 70% ହ୍ୟାଣ୍ଡିକେପ୍ ଅଶୋକ ମାଝି, ତାଙ୍କୁ ବି ଆମେ ହ୍ୟାଣ୍ଡିକେପ୍ ପେନ୍ସନ୍ ଯେତେ ସମ୍ଭବ ଯେତେ ଜଲ୍ଦି ସମ୍ଭବ ଆମେ କରିବୁ, ଏବଂ ସେ ଯଦି ଆପ୍ଲାଏ କରିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିମ୍ବା ବିଜୁ ପକ୍କା ଘର ଯୋଜନାରେ, ଯେତେବେଳେ ତାଙ୍କ ନାଁରେ ଆଲର୍ଟ ହେବ ଘର, ତାଙ୍କୁ ନିଶ୍ଚିତ ଭାବରେ ଆମେ ୱାର୍କ ଅର୍ଡ଼ର ପ୍ରଦାନ କରିବୁ। ସାଂଖି ମାଝିଙ୍କ ଗୁହାରି ଶୁଣି ସରକାର କେବେ ତାଙ୍କୁ ଏବଂ ତାଙ୍କ ଦିବ୍ୟାଙ୍ଗ ପୁଅକୁ ମାସିକ ଭତ୍ତା ଏବଂ ଆବାସ ଯୋଜନାରେ ପକ୍କା ଘରଟିଏ ଯୋଗାଇ ଦେବା ସହିତ ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।